ଆପଣମାନଙ୍କୁ ବିଡ଼ି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ସାଧାରଣ ଜ୍ଞାନ ସମ୍ପର୍କିତ ଓଡ଼ିଶାର ବିଶିଷ୍ଟ କବି ଓ ଲେଖକଙ୍କର କେତେକ ସାହିତ୍ୟ କୃତି ସମ୍ପର୍କରେ କିଛି ଜାଣିବା। ଏଠାରେ ଆମେ ଓଡ଼ିଶାର ବିଶିଷ୍ଟ କବି ଓ ଲେଖକଙ୍କର କେତେକ ସାହିତ୍ୟିକ କୃତି ସମ୍ପର୍କରେ ଜାଣିବା, ଯେପରି ସାରଳା ଦାସ ମହାଭାରତ, ବଳରାମ ଦାସ ରାମାୟଣ, ରସବିନୋଦ ରସକେଳି, ନାମରତ୍ନ ଗୀତା, ସେହିପରି ଜଗନ୍ନାଥ ଦାସ ଭାଗବତ, ମନଶିକ୍ଷା, ପାଷାଣ୍ଡ ଦଳ, ଅଭିମନ୍ୟୁ ସାମନ୍ତସିଂହ, ବିଦଗ୍ଧ ଚିନ୍ତାମଣି, ଏହିପରି ବିଭିନ୍ନ କବିଙ୍କର ବିଭିନ୍ନ ସାହିତ୍ୟିକ କୃତି ସମ୍ପର୍କରେ ଆମେ ପଢ଼ିଲେ ନିଶ୍ଚିତ ଜାଣିପାରିବା। ସେହିପରି ଏଠାରେ ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଗୋଲମାଳିକା, ସପ୍ତା ଭାଗବତ, ସେହିପରି ଭକ୍ତଚରଣ ଦାସ, ମଥୁରା ମଙ୍ଗଳ, ଭୀମ ଧୀବର, କପଟ ପାସା, ଭାରତ ସାବିତ୍ରୀ, ଧନଞ୍ଜୟ ଭଞ୍ଜ, ଶ୍ରୀ ରଘୁନାଥ ବିଳାସ, ରାମ ବିଳାସ, ଦୀନକୃଷ୍ଣ ଦାସ, ରସକଲ୍ଲୋଳ, ବାରମାସୀ କୋଇଲି, ଗୁଣ୍ଡିଚା ବିଚ, ଜୟଦେବ ଗୀତଗୋବିନ୍ଦ, ମାର୍କଣ୍ଡ ଦାସ, କେଶବ କୋଇଲି, ଜ୍ଞାନ ଉଦୟ କୋଇଲି, ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା, ଯୁଗଳ ରସାନନ୍ଦ ଲହରୀ, ନାମ ଚିନ୍ତାମଣି, ଶିଶୁଶଙ୍କର ଦାସ, ଉଷାଭିଳାସ, ଏହିପରି ବିଭିନ୍ନ ଲେଖକଙ୍କର ବିଭିନ୍ନ ସାହିତ୍ୟିକ କୃତି ଆମେ ପଢ଼ିଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ନିଶ୍ଚିତ ଜାଣିପାରିବା। ସେହିପରି ଏଠାରେ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶିକ ବିଳାସ, ଚନ୍ଦ୍ରକଳା, ପ୍ରେମ ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ମନୋରମା, କଳା କୌତୁକ, ଚାଟ ଇଚ୍ଛାବତୀ, ହେମ ମଞ୍ଜରୀ, ଛାନ୍ଦ ଭୂଷଣ, ପଞ୍ଚସାୟକ, କାମକଳା ସୁବର୍ଣ୍ଣରେଖା, ଶୋଭାବତୀ, ଏହିପରି ବିଭିନ୍ନ କାବ୍ୟ କବିତା ବିଭିନ୍ନ ଲେଖକ କବିଙ୍କର ସାହିତ୍ୟିକ କୃତିଗୁଡ଼ିକ ପଢ଼ିଲେ ଆମେ ମନେ ରଖିପାରିବା। ସେହିପରି କବି ସୂର୍ଯ୍ୟ ବଳଦେବରଥଙ୍କର ଚନ୍ଦ୍ରକଳା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ଗୋପାଳକୃଷ୍ଣ ପଦ୍ୟାବଳୀ, ସେହିପରି ବ୍ରଜନାଥ ବଡ଼ଜେନାଙ୍କର ଋତୁର ବିନୋଦ, ସେହିପରି ଜଗମୋହନ ଲାଲାଙ୍କର ବାବାଜୀ ନାଟକ, ରାମଶଙ୍କର ରାୟଙ୍କର କାଞ୍ଚି କାବେରୀ ବିଳାସିନୀ, ଏହିପରି ଆମେ ସାଧାରଣ ଜ୍ଞାନ ସମ୍ପର୍କିତ ଓଡ଼ିଶାର ବିଭିନ୍ନ ଲେଖକ କବିଙ୍କର ସାହିତ୍ୟିକ କୃତିଗୁଡ଼ିକ ପଢ଼ିଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।